କାଲି ଅଛି ରଜ ମହୋତ୍ସବ ଆଉ ଆଜି ଲିଙ୍କି ଆଉ ମୁଁ ଲାଗି ପଡ଼ିଛୁ ପ୍ରିପାରେସନରେ, ଯେମିତିକି କିଛି ସପିଂ, କ୍ଲିନିଂ ଆଉ ଟିକେ କୁକିଂ। ପୁରା ଦିନଟା କେମିତି କ'ଣ କଟିଲା, ଇଏ ହେଉଛି ଆମ story, short and quick. Hello, hi, ନମସ୍କାର, ଜୟ ଜଗନ୍ନାଥ। ଅଫିସ୍ କାମ ସାରିକି ଆମେ ସନ୍ଧ୍ୟାରେ ବାହାରି ପଡ଼ିଲୁ ସପିଂ ପାଇଁ। ଘରୁ ବାହାରିକି ଆମେ ଆସିଗଲୁ ୱାଲମାର୍ଟକୁ ଆଉ କିଣାକିଣି ଆରମ୍ଭ କରିଦେଲୁ। ରଜ ପାଇଁ ତ କିଛି ଫଳ, ଫୁଲ ଆଉ କ୍ଷୀର ଦରକାର ଥିଲା, କିନ୍ତୁ ତା ସହିତ ଘର ପାଇଁ କିଛି ଅନ୍ୟ ଜିନିଷ ବି ନେଇ ଆସିଲୁ। ବିଲିଂ କରି ଆମେ ଆସିଗଲୁ ଘରକୁ। ବାକି କାମ ପାଇଁ ଟାଇମ୍ ଥିଲା, ସୋ ମୁଁ ଗୋଟେ ଛୋଟ ଇଭିନିଂ ୱାକ୍ରେ ପଳାଇ ଆସିଲି। ସନ୍ଧ୍ୟାରେ ବଢ଼ିଆ ପବନ ହେଉଥିଲା ତ ୱାକ୍ କରିବାକୁ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଲାଗିବନି କାହିଁକି? ଯେତେବେଳେ ନେଚର୍ ଆଟ୍ it's best ଫର୍ମରେ ଥାଏ, ତ ଗୋଟେ ଛୋଟ ୱାକ୍ ଆମର ସବୁ ଷ୍ଟ୍ରେସ୍ ରିଲିଜ୍ କରିଦିଏ। କିଛି ସମୟ ୱାକିଂ, ଟିକେ ରେଷ୍ଟ ଆଉ ଟିକେ ଏଇ ନେଚର୍କୁ ଫିଲ୍ କରିବା ପରେ ମୁଁ ଆସିଗଲି ଘରକୁ। ଏପଟେ ରିଫ୍ରେଶମେଣ୍ଟ ପାଇଁ ଲିଙ୍କି ଚାଉଳ ବରା କରିବାରେ ଲାଗି ପଡ଼ିଥିଲେ। ଚାଉଳ ବରା ଗରମ ଗରମ ଯେତେବେଳେ ବାହାରୁଥିଲା, ଗୋଟେ ଗୋଟେ ପାଟିକୁ ଯାଉଥିଲା। ଏଇ କୁନି କୁନି ଚାଉଳ ବରା ଦେଖିବାକୁ ଯେତେ କ୍ୟୁଟ୍ ଲାଗୁଥିଲା, ଖାଇବାକୁ ବି ସେତେ ଟେଷ୍ଟି ଥିଲା। ଖାଇବା କାର୍ଯ୍ୟକ୍ରମ ସରିଲା ପରେ ନେକ୍ସଟ ଥିଲା କ୍ଲିନିଂ। ସୋ ଆମେ ଘର ଭ୍ୟାକ୍ୟୁମ୍ କରିବାରେ ଲାଗିଗଲୁ। ଟର୍ନ ବାଇ ଟର୍ନ ଭ୍ୟାକ୍ୟୁମ୍ କରିକି ପୁରା ଘର ସଫା କରିଦିଆହେଲା। କ୍ଲିନିଂ କାମ ସରିଲା ପରେ ଲିଙ୍କି ଲାଗି ପଡ଼ିଲେ ଛେନା ବନେଇବାରେ, କାରଣ କାଲି ରଜ ପାଇଁ ମିଠା ବନେଇବାର ପ୍ଲାନ୍ ଅଛି। ରଜ ଭଳିଆ ଉତ୍ସବରେ ଟିକେ ମିଠା ନହେଲେ କେମିତି ହେବ? ସେମିତି ତ ରଜରେ ପାନ ଦରକାର ହୁଏ, କିନ୍ତୁ ଆମେ ମିଠାରେ କାମ ଚଳାଇ ଦେବୁ। ସୋ ଆମର ରଜ ପ୍ରିପାରେସନର ସବୁ କାମ ହେଇଗଲା କମ୍ପ୍ଲିଟ୍। That's it guys, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।